କୋଣାର୍କରେ ଅନୁଷ୍ଠିତ ହେଲା ଓଡ଼ିଆ ଭାଷା ଓ ଶାସ୍ତ୍ରୀୟ ଉତ୍ସ ଆଲୋଚନା ଚକ୍ର। ରବିବାର ପୂର୍ବାହ୍ନରେ କୋଣାର୍କ ଯାତ୍ରୀ ନିବାସରେ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ନିମାପଡ଼ା ସାହିତ୍ୟ ସଂସଦ ପକ୍ଷରୁ ଓଡ଼ିଆ ଭାଷା ଶାସ୍ତ୍ରୀୟ ଉତ୍ସ ଆଲୋଚନା ଚକ୍ର। ଭାରତୀୟ ଭାଷା ସଂସ୍ଥାନ ମୈସୁର ପ୍ରଯୋଜକରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସାରା ରାଜ୍ୟରେ ଥିବା ଅନେକ ଭାଷା ସାହିତ୍ୟର ପ୍ରତିଭାଙ୍କ ଉପସ୍ଥିତିରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ନିମାପଡ଼ା ସାହିତ୍ୟ ସଂସଦର ସଭାପତି ଶୁଭେନ୍ଦୁ ରାଉତରାୟଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର ଓ ନିର୍ଦ୍ଦେଶକ ପ୍ରଫେସର ବସନ୍ତ କୁମାର ପଣ୍ଡା, ଲୋକ ସାହିତ୍ୟ ପ୍ରଫେସର ଅରବିନ୍ଦ ପଟ୍ଟନାୟକ, ଓଡ଼ିଶା ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ତଥା ରାଜ୍ୟ ସଂଗ୍ରହାଳୟର ଅଧ୍ୟକ୍ଷ ଡକ୍ଟର ଭାଗ୍ୟଲିପି ମଲ୍ଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟର କୋଣ ଅନୁକୋଣେ ଥିବା ଅନେକ ବିଶିଷ୍ଟ ଭାଷା ସାହିତ୍ୟିକମାନେ ଯୋଗଦେଇ ନିଜ ନିଜର ପ୍ରତିଭା ପ୍ରକାଶ କରିଥିଲେ। ଏହି ଆଲୋଚନା ଚକ୍ରରେ ଜଗବନ୍ଧୁ ସିଂ ପ୍ରବନ୍ଧ ସମ୍ମାନରେ ଅରବିନ୍ଦ ପଟ୍ଟନାୟକ, ମୃତ୍ୟୁଞ୍ଜୟ ରଥ ସମ୍ମାନରେ ବିଭୂତ ପ୍ରସନ୍ନ ଦାସ, ଲୋକରତ୍ନ କୁଞ୍ଜ ବିହାରୀ ଦାସ, କବି ସଂସ୍ଥାନରେ ପ୍ରଫେସର ଉମେଶ ଦାସ, ଜାନକୀ ବଲ୍ଲଭ ମହାନ୍ତି, କବିତା ସମ୍ମାନରେ ଉମାକାନ୍ତ ରାଉତ, ମନମୋହନ ମହାନ୍ତି, ପରିବେଶ ସମ୍ମାନରେ ବିଶିଷ୍ଟ ଆନ୍ତର୍ଜାତୀୟ ଭୌଗୋଳିକ ପ୍ରଫେସର ଗୋପାଳ ଚନ୍ଦ୍ର ପଣ୍ଡା ଓ ଗୋପାଳ କାନୁଙ୍କୁ, ଶିଳ୍ପୀ ସମ୍ମାନରେ ଦେବୀ ପ୍ରସନ୍ନ ନନ୍ଦଙ୍କୁ ନିମାପଡ଼ା ସାହିତ୍ୟ ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଁ ଡକ୍ଟର ଭାଗ୍ୟଲିପି ମଲ୍ଲ, ଓଡ଼ିଆ ଭାଷା ପ୍ରତିଷ୍ଠାନର ଡାଇରେକ୍ଟର ଆଉ ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ସୁପରିଟେଣ୍ଡେଣ୍ଟ ଅଛି। ଦେଖନ୍ତୁ, ଆମର ଏବେ ଓଡ଼ିଆ ଭାଷା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଶ୍ରଦ୍ଧା ଏବଂ ତାଙ୍କର ଭଲ ପାଇବା ଏବଂ ସହଯୋଗିତାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଆଉ ଗୌରବର କଥା। ଏହି ଶାସ୍ତ୍ରୀୟ ମାନ୍ୟତା ଦିବସ ଆସନ୍ତା ଏଇ ମାର୍ଚ୍ଚ ମାସ 11 ତାରିଖରେ ତା'ର ପ୍ରତିଷ୍ଠା ଦିବସ ପାଳନ କରୁଛି। 2014 ମାର୍ଚ୍ଚ ମାସ 11 ତାରିଖରେ ତାହା ପାଇଥିଲା। ସେଇ 11 ତାରିଖର ଅବ୍ୟବହିତ ପୂର୍ବରୁ ନିମାପଡ଼ା ସାହିତ୍ୟ ସଂସଦ ତରଫରୁ ଆୟୋଜିତ ହୋଇଥିବା ଏଇ ଓଡ଼ିଆ ଶାସ୍ତ୍ରୀୟ ଭାଷାର ଉତ୍ସ ମୋତେ ଅଧିକ ଉତ୍ସାହିତ କରିଥିଲା ଏଇ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିବା ପାଇଁ। କାରଣ ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ହିସାବରେ ମୁଁ ଓଡ଼ିଆ ଶାସ୍ତ୍ରୀୟ ଭାଷାର ଏଇ ସେମିନାରକୁ ଯୋଗ ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଏବଂ 11 ତାରିଖରେ ଆସନ୍ତା 11 ତାରିଖରେ ଏଇ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଦିବସର ପ୍ରତିଷ୍ଠା ଦିବସର ଅବକାଶରେ ମୁଁ ଭାବିଲି ଏଇ ଆଲୋଚନା ଚକ୍ରରେ ମୁଁ ନୂଆ ପିଢ଼ି ଆମେ ଯାହା ସମସ୍ତେ କହୁଛନ୍ତି ଯେ ଓଡ଼ିଆ ଭାଷା ମରିଯାଉଛି ହଜିଯାଉଛି, ଏ କଥା ଠିକ୍ ନୁହେଁ। କାରଣ ଓଡ଼ିଆ ଭାଷାକୁ ବା ଆମର ମାତୃଭାଷାକୁ ଯେକୌଣସି ମାତୃଭାଷା ସମସ୍ତଙ୍କ ପାଇଁ ସୁନ୍ଦର, ସମସ୍ତଙ୍କ ପାଇଁ ଭଲ। ତେଣୁ ମାତୃଭାଷାକୁ ଆମେ ଯେତେ ଭଲ ପାଇବା, ଯେତେ ବ୍ୟବହାର କରିବା, ତାହା ସବୁଦିନ ପାଇଁ ବଞ୍ଚି ରହିବ ଏବଂ ମାତୃଭାଷାକୁ ବ୍ୟବହାର କରିବା ଦ୍ୱାରା ହିଁ ବଞ୍ଚି ରହେ ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। କାରଣ କୌଣସି ଅନୁଷ୍ଠାନ ବା ସରକାର କେହି ବି ଏଇ ଭାଷାକୁ ଚାହିଁଲେ ବଞ୍ଚେଇ ପାରିବେନି। ନୂଆ ପିଢ଼ିଙ୍କୁ ମୋର ଏତିକି ମୋର ସେମାନଙ୍କ ପାଇଁ କଥା ରହିବ ଯେ ସେମାନେ ନିଜ ମାତୃଭାଷାକୁ ଭଲ ପାଆନ୍ତୁ, ନିଜ ମାତୃଭାଷା ମାଧ୍ୟମରେ ନିଜର ଅଭିବ୍ୟକ୍ତିକୁ ସେମାନେ ପରିପ୍ରକାଶ କରନ୍ତୁ, ନିଜର ମାତୃଭାଷାରେ ସେମାନଙ୍କର ଯାହା ରଚନା ବା ଯାହା କ୍ରିଏଟିଭିଟି ଅଛି ସେମାନେ ତାକୁ ଲେଖନ୍ତୁ ଏବଂ ବିଶ୍ୱ ଦରବାରରେ ଉପସ୍ଥାପନ କରନ୍ତୁ, ତାହେଲେ ଯାଇ ମାତୃଭାଷା ବଞ୍ଚି ରହିବ। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ।